ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚାଉଳ ଗୁଣ୍ଡ ୟା ଫିର୍ ରାଇସ୍ ଫ୍ଲାୱାର୍। ଆକୁ ଆପଣ ଆଗକୁ ଆସୁଥିବା ପୂଜା ପର୍ବରେ ମିଠାର ଜନ୍ତଣି, ଇଡ଼ଲି ଆଉ ଦୋସା ବ୍ୟାଟର୍ ୟା ଫିର୍ କୌଣସି ବି ରେସିପିରେ ଏହି ଚାଉଳ ଗୁଣ୍ଡକୁ ୟୁଜ୍ କରିପାରିବେ। ଏହି ଭିଡ଼ିଓକୁ ସେୟାର କରିକି ଆପଣ ଅନ୍ୟମାନଙ୍କୁ ନିଶ୍ଚୟ ଶିଖାନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ନିଶ୍ଚୟ କ୍ଲିକ୍ କରନ୍ତୁ। ଚାଉଳ ଗୁଣ୍ଡ ୟା ଫିର୍ ଚାଉଳ ଚୁନା ବନେଇବା ପାଇଁ ମୁଁ ଏଠାରେ ଅଳ୍ପ କିଛି ଅରୁଆ ଚାଉଳ ନେଇଛି। ଏବେ ଏହି ଚାଉଳକୁ ଆମେ ଭଲ ଭାବରେ ଧୋଇଲା ପରେ ତାକୁ 2-3 ଘଣ୍ଟା ଭିଜିବା ପାଇଁ ଛାଡ଼ି ନେବା। 2-3 ଘଣ୍ଟା ଚାଉଳକୁ ଭିଜେଇଲା ପରେ ଏବେ ସେଥିରୁ ଆମେ ଏକ୍ସେସ୍ ପାଣି କାଢ଼ି ନେବା। ପାଣିକୁ ଛାଣି ଦେଲା ପରେ ଏବେ ଏହି ଚାଉଳକୁ ଆମେ ଗୋଟେ ଶୁଖିଲା ପେପର ୟା ଫିର୍ ଶୁଖିଲା କଟନ୍ କପଡ଼ା ଉପରେ ଭଲ ଭାବରେ ବିଛେଇ ନେବା। କଟନ୍ କପଡ଼ା ୟା ଫିର୍ ଶୁଖିଲା ପେପର ଉପରେ ବିଛେଇଲେ ଚାଉଳରେ ଯେଉଁ ଏକ୍ସଟ୍ରା ପାଣି ଥିବ ସେଥିରେ ସୋକ୍ ହେଇଯିବ। ଏବେ ଏହି ଚାଉଳକୁ ଆମେ ଖରାରେ 7-8 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ନେବା। ଯେମିତି ଇଏ ଭଲ ଭାବରେ ଶୁଖିଯିବ, 7-8 ଘଣ୍ଟା ପରେ ଇଏ ଦେଖନ୍ତୁ ଚାଉଳ ଆମର ବଢ଼ିଆ ଭାବରେ ଶୁଖିଗଲାଣି। ଚାଉଳକୁ ଆପଣ ଭାଙ୍ଗିକି ଦେଖନ୍ତୁ, ଇଏ ଟିକେ ସଫ୍ଟ ବି ହେଇଯାଇଛି, ଇଏ ଦେଖନ୍ତୁ। ଏବେ ଏହି ଚାଉଳକୁ ପ୍ରଥମେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଏବେ ଏହି ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ଫାଇନ୍ ପାଉଡରରେ ପିସି ନେବା। ଏହି ଚାଉଳ ଗୁଣ୍ଡକୁ ଆପଣ ବହୁତ ସାରା ରେସିପିରେ ୟୁଜ୍ କରିପାରିବେ। ଆଗକୁ ଆସୁଥିବା ପୂଜା ପର୍ବରେ ଇଡ଼ଲିର ବ୍ୟାଟରରେ ଏହି ଚାଉଳ ଗୁଣ୍ଡକୁ ୟୁଜ୍ କରନ୍ତୁ, ଆପଣଙ୍କର ଇଡ଼ଲି ବହୁତ ହି ସଫ୍ଟ ବନିବ। ତା ସହିତ ଧଳା ସିଝା ମଣ୍ଡାରେ ବି ୟୁଜ୍ କରିପାରିବେ। ଆଉ ଏଠାରେ ମୁଁ ପିଠଉର ରେସିପିର ଲିଙ୍କ୍ ଦେଇଛି, ଏହି ପିଠଉରେ ବି ଆପଣ ଏହି ଚାଉଳ ଗୁଣ୍ଡକୁ ୟୁଜ୍ କରନ୍ତୁ, ଇଏ ବହୁତ ହି କୁଡ଼କୁଡ଼ିଆ ବନିବ। ଇଏ ଦେଖନ୍ତୁ ଏବେ ଆମର ଚାଉଳ ଗୁଣ୍ଡ ବନିକି ରେଡ଼ି ଅଛି। ଏବେ ଆମର ଚାଉଳ ଗୁଣ୍ଡ ୟା ଫିର୍ ରାଇସ୍ ଫ୍ଲାୱାର୍ ବନିକି ରେଡ଼ି ଅଛି, ୟାକୁ ଇଡ଼ଲି ରାବା ବି କୁହାଯାଏ। ଏହି ଚାଉଳ ଗୁଣ୍ଡକୁ ଗୋଟେ କଣ୍ଟେନର୍ରେ ଷ୍ଟୋର୍ କରି ଆପଣ ବହୁତ ସାରା ରେସିପିରେ ୟାକୁ ୟୁଜ୍ କରିପାରିବେ। ଏହି ରେସିପିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର୍ କରନ୍ତୁ ଆଉ ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ ଏ କେମିତି ଲାଗିଲା। ଲାଇକ୍ ଆଉ ସେୟାର୍ କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।